ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର। ଡିଜେଲ ପେଟ୍ରୋଲ ରେଡି କରୁଛ ବୁଝିଲ କି ନାହିଁ, ଡାଇରେକ୍ସନ ଯିବ ସବୁ ନିଆଁ ମାରିଦେବ, ପରେ ଦେଖାଯିବ ଯାହା। ଡିଜେଲ ପେଟ୍ରୋଲ ରେଡି କରୁଛ ବୁଝିଲ କି ନାହିଁ, ଡାଇରେକ୍ସନ ଯିବ ସବୁ ନିଆଁ ମାରିଦେବ, ପରେ ଦେଖାଯିବ ଯାହା। ଶାନ୍ତିପୂର୍ଣ୍ଣ ଭାବେ ନବରଙ୍ଗପୁର ଜିଲ୍ଲାର ବନ୍ଦକୁ ଆମେ ଆଗେଇ ନେଉଥିଲୁ, କିନ୍ତୁ ପୋଲିସ ଆସିକି ଜୋର ଜବରଦସ୍ତି କଲେ। ଆମେ ବହୁତ ଦିନ ହେଲା ଲଢ଼େଇ ଜାରି ରଖିଛୁ, ପ୍ରଥମେ କୁନ୍ଦୁଲି ବର୍ତ୍ତମାନ ଗୁମୁଣ୍ଡୁଲି, କିନ୍ତୁ ନ୍ୟାୟ ଆମକୁ ମିଳିଲା ନାହିଁ। ଏଣୁକରି ସରକାରଙ୍କ ଆମେ ଚେତାବନୀ ଦେବାକୁ ଚାହୁଁଛୁ, ଯଦି ଗୁମୁଣ୍ଡୁଳିର ଝିଅକୁ ନ୍ୟାୟ ନ ମିଳେ ତାହେଲେ ଆଇନକୁ ହାତକୁ ନିଆଯିବ। ଆଜି ଯେଉଁ କାର ଗୋଟେ ପୋଡ଼ି ହେଲା ସେଇଟା ଆପଣଙ୍କର ଉତ୍ତ୍ୟକ୍ତ ଜନତା, ଉତ୍ତ୍ୟକ୍ତ ଯୁବକମାନେ, ଯାହା ନବରଙ୍ଗପୁର ଜିଲ୍ଲାର ଗୋଟେ ଲଳନାର ଗୋଟେ ଝିଅକୁ ବଳାତ୍କାର କରାଯାଇଛି ଏବଂ ତାକୁ ମର୍ଡ଼ର କରାଯାଇଛି, ସେମାନେ ଉତ୍କ୍ଷିପ୍ତ ହୋଇକି ଏଭଳି କାଣ୍ଡ ଦିଆଯାଇଛନ୍ତି। ଏଥିରେ ଆମେ କୌଣସି ପ୍ରକାର ଅନୁତପ୍ତ ହେବାର ନାହିଁ। ଆମର ଅଧିକାର ପାଇଁ, ଆମର ସାମ୍ବିଧାନିକ ଅଧିକାର ପାଇଁ, ଆମର ମର୍ଯ୍ୟାଦା ପାଇଁ, ଆମର ସୁରକ୍ଷା ପାଇଁ ଦରକାର ପଡ଼ିଲେ ଆଇନକୁ ହାତକୁ ନିଆଯିବ। ଏଥର ଦୁଇଟି ନେତା ମହାତ୍ମା ଗାନ୍ଧୀ ଏବଂ ସୁଭାଷ ବୋଷ, ମହାତ୍ମା ଗାନ୍ଧୀଙ୍କ ନୀତିରେ ଆଦର୍ଶରେ ଆମେ ଅନୁପ୍ରାଣିତ, ଆମେ ବହୁତ ଲଢ଼େଇ କଲୁ କିନ୍ତୁ ଆମକୁ ନ୍ୟାୟ ମିଳିଲା, ନ୍ୟାୟ ମିଳିପାରିଲା। ଏଣୁକରି ସୁଭାଷ ବୋଷଙ୍କର ପଥା ଆପଣାଇବାକୁ ଆମେ ବାଧ୍ୟ ହେଉଛୁ। ଡିଜେଲ ପେଟ୍ରୋଲ ରେଡି କରୁଛ ବୁଝିଲ କି ନାହିଁ, ଡାଇରେକ୍ସନ ଯିବ ସବୁ ନିଆଁ ମାରିଦେବ, ପରେ ଦେଖାଯିବ ଯାହା। ନୂଆ ଜନ୍ ଡିଅର ଟ୍ରାକ୍ଟର ଏବଂ ଟ୍ରାକ୍ଟର ଉପକରଣ ପାଇଁ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ, ଯୋଗାଯୋଗ କରନ୍ତୁ କମଲ ଏଣ୍ଟରପ୍ରାଇଜେସ୍, ସିନ୍ଧୁ ଟାୟାର ପଛପଟ, ହାଟପଦା, ଜୟପୁର।